ପ୍ରଶଂସା ମିଳୁ ଅବା ନ ମିଳୁ, ସବୁବେଳେ କର୍ମ କରିଚାଲ। କାହିଁକି ନା ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥାନ୍ତି, ସେତେବେଳେ କୋଟି କୋଟି ଜନତା ଶୋଇଥାନ୍ତି, ତଥାପି ସୂର୍ଯ୍ୟ ଉଦୟ ହେଇଥାନ୍ତି। ନମସ୍କାର, ମୁଁ ସୁନିତା ଦାସ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ କ୍ଷୁଦ୍ର ଅନୁଚିନ୍ତାମୂଳକ ଗଳ୍ପଟିଏ କହିବି। ଆଜିର ଗଳ୍ପଟି ହେଉଛି ସମସ୍ତଙ୍କୁ ସାହସ ଏବଂ ପ୍ରେରଣା ଦିଅ। ଥରେ ଗୋଟେ ଜଙ୍ଗଲରେ ଦଳେ ବେଙ୍ଗ ଯାଉଥିଲେ। ସେମାନେ ଯିବା ବାଟରେ ଦୁଇଟି ବେଙ୍ଗ କୂଅରେ ଗଳି ପଡ଼ିଲେ। ସେ କୂଅଟି ବହୁତ ଗଭୀର ଥିଲା। ବାହାରେ ଯେଉଁ ବେଙ୍ଗ ଗୁଡ଼ିକ ରହିଲେ, ସେମାନେ ଚିନ୍ତାରେ ପଡ଼ିଗଲେ କେମିତି ସେ ଦୁଇଟି ବେଙ୍ଗକୁ ଉଦ୍ଧାର କରିବେ। ସେହି ସମୟ ଭିତରେ ଯେଉଁ ଦୁଇଟି ବେଙ୍ଗ କୂଅରେ ପଡ଼ିଥିଲେ, ସେମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେ, ଆମେ କେମିତି ଉପରକୁ ଉଠିବୁ? ତାପରେ ଗୋଟିଏ ବେଙ୍ଗ, ସେ ଦୁଇଟି ବେଙ୍ଗ ଭିତରୁ ଗୋଟିଏ ବେଙ୍ଗ ଉପରକୁ ଉଠିବାକୁ ଚେଷ୍ଟା କଲା। ବାହାରେ ଯେଉଁ ଦଳେ ବେଙ୍ଗ ଥିଲେ, ସେ ବେଙ୍ଗଟିକୁ ଉତ୍ସାହିତ କରିବା ବଦଳରେ ତାକୁ ନିରୁତ୍ସାହିତ କରିଲେ ଚାଲିଲେ। କହିଲେ, ତୁ ଉପରକୁ ଜମାରୁ ବି ଉଠେନି। ତୁ ଉଠିଲେ ତୋ ଉପରେ ଏଇ ଯେଉଁ ଶୁଖିଲା ମାଟି ଗୁଡ଼ିକ ଅଛି, ତୋ ଉପରେ ପଡ଼ିଯିବ, ତୋ ଦେହରେ ଆଘାତ ଲାଗିଯାଇପାରେ, ଏମିତିକି ତୋର ମୃତ୍ୟୁ ବି ହେଇଯାଇପାରେ। ଏମିତି ବାର ବାର କହି ଚାଲିଲେ ତାକୁ। ଏହା ଶୁଣିକି ବେଙ୍ଗଟି ଭୟଭୀତ ହେଇଗଲା ଏବଂ ଉପରକୁ ଉଠିକି ଆସିବା ବଦଳି ସେ ଯାଇକି ତଳେ ବସି ରହିଲା। କିନ୍ତୁ ଦ୍ୱିତୀୟ ବେଙ୍ଗଟି ବହୁତ ସମୟ ହେଲାଣି ଧରିକି ଦେଖୁଥାଏ ଯେ ଅନ୍ୟ ବେଙ୍ଗମାନେ ଡେଉଁଛନ୍ତି, ଚିଲଉଛନ୍ତି, କ'ଣ ଗୋଟେ କହୁଛନ୍ତି। ଦେଖିକି ସେ ଦ୍ୱିତୀୟ ବେଙ୍ଗଟି କ'ଣ କଲା? ଉପରକୁ ଉଠିକି ଆସିବା ପାଇଁ ଚେଷ୍ଟା କଲା। ଏହିପରି ଭାବରେ ସେମାନେ ଚିଲଉଥାନ୍ତି, ଡେଉଁଥାନ୍ତି ଅନ୍ୟ ବେଙ୍ଗମାନେ। ଏହା ଦେଖି ଦେଖି ସେ ଉପରକୁ ଉଠିକି ଆସିବାରେ ସଫଳ ହେଇଗଲା କିଛି ସମୟ ପରେ ଏବଂ ଯେମିତି ଉପରକୁ ଆସିଛି, ସମସ୍ତଙ୍କୁ ଧନ୍ୟବାଦ କଲା। କିନ୍ତୁ ଅନ୍ୟ ବେଙ୍ଗମାନେ ତାଠୁ ଧନ୍ୟବାଦ ଶୁଣିକି ଏବଂ ସେ ଉପରକୁ ଉଠିକି ଆସିବା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ମନରେ ଦୁଇଟି କୋଶ୍ଚିନ୍ ରହିଲା: କେମିତି ଏ ବେଙ୍ଗଟି ଉପରକୁ ଉଠିକି ଆସିଲା ଏବଂ ଯଦି ଆସିଲା, ସେ ଆମକୁ ଧନ୍ୟବାଦ କାହିଁ କହିଲା? ଆମେ ତ ତାକୁ ନିରୁତ୍ସାହିତ କରୁଥିଲୁ, ସେ ଆମକୁ ଧନ୍ୟବାଦ କାହିଁ କହିଲା? ସେଇ ଦଳେ ବେଙ୍ଗମାନଙ୍କ ଭିତରୁ ଜଣେ ବୁଢ଼ା ବେଙ୍ଗ ଆସିକି କହିଲା, ମୋ ପାଖରେ ଏହାର ପ୍ରଶ୍ନର ଉତ୍ତର ଅଛି। କାହିଁକି ନା ଏ ବେଙ୍ଗଟି ହେଉଛି କାଲ। ଯେତେବେଳେ ଆମେ ତାକୁ ନିରୁତ୍ସାହିତ କରୁଥିଲେ, ତାକୁ ଡରଉଥିଲେ, ତୋ ଉପରକୁ ଉଠିକି ଆସେନି, ତୋ ଦେହରେ ମାଟି ପଡ଼ିଯିବ, ତାକୁ କିଛି ଶୁଣା ଯାଉନଥିଲା। ଆମେ ଯେଉଁ ଚିଲଉଛେ, ଡେଉଁଛେ, ସେ ଭାବୁଥିଲେ ଆମେ ତାକୁ ପ୍ରଶଂସା କରୁଛେ, ତାକୁ ସାହସ ଦେଉଛେ, ଉପରକୁ ଉଠିକି ଆସେ ବୋଲି ଆମେ ତାକୁ କହୁଛେ। ଯାହାଫଳରେ କି ସେ ସାହସ ପାଇ, ପ୍ରେରଣା ପାଇ ସେ ଆଜି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିପାରିଲା। ଏତେ ବଡ଼ ଗଭୀର କୂଅରୁ ଉପରକୁ ଉଠିକି ଆସିକି ନିଜ ଜୀବନ ବଞ୍ଚେଇ ପାରିଲା। ଏହା ଶୁଣିକିରି ଅନ୍ୟ ବେଙ୍ଗମାନେ ଲଜ୍ଜିତ ଅନୁଭବ କଲେ ଏବଂ କୂଅରେ ଯେଉଁ ଆଉ ଗୋଟିଏ ବେଙ୍ଗ ଥିଲା, ତାକୁ ଯାଇକି ସାହସ ଦେଲେ, ପ୍ରେରଣା ଦେଲେ ଏବଂ ଏହା ଶୁଣିକି ସେ ବେଙ୍ଗଟି ମଧ୍ୟ ଉପରକୁ ଉଠି ଆସିବାରେ ସକ୍ଷମ ହେଲା। ତ ଆମେ ଆଜି ଏଥିରୁ ଶିଖିଲେ, ସବୁବେଳେ ଅନ୍ୟକୁ ସାହସ ଦେବା, ପ୍ରେରଣା ଦେବା। କାହିଁକି ନା ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ବହୁତ ସଂଘର୍ଷ କରିଥାନ୍ତି ସଫଳତା ପାଇବା ପାଇଁ, କିଛି ଗୋଟେ କର୍ମ ପାଇବା ପାଇଁ ବହୁତ ସଂଘର୍ଷ କରିଥାନ୍ତି। ଆମେ ସବୁବେଳେ ସେମାନଙ୍କୁ ନିରୁତ୍ସାହିତ ନ କରିକି ତାଙ୍କୁ ଉତ୍ସାହିତ କରିବା ଦରକାର, ସାହସ ଦେବା ଦରକାର, ପ୍ରେରଣା ଦେବା ଦରକାର, ଯାହାଦ୍ୱାରା କି ସେମାନେ ସଫଳ ହୋଇପାରିବେ। ଏବଂ ଆମ ପରିବେଶ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଯଦି ଆମେ ସାହସ ଦେଇପାରିବା, ପ୍ରେରଣା ଦେଇପାରିବା, ତ କେତେଜଣ ମଧ୍ୟ ଆମ ସାହସ ପ୍ରେରଣା ପାଇଁ ଭଲ କାର୍ଯ୍ୟ ମଧ୍ୟ କରିପାରନ୍ତି। ରହୁଛି, ନମସ୍କାର। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।